ମରାମତି ହେବ ସେଇ ସଂକଳ୍ପ। ଧନ୍ୟବାଦ। ଆଉ ଶୁଣ ବୀରାଙ୍ଗନା ତୁମ এই କାର୍ଯ୍ୟକାରୀ ଭାର ବୁଲାଇବା ସମୟରେ ଅନେକ ରାଜ୍ୟକୁ ଯାଇଥିବ, ଅନେକ ରାଜ ଦରବାରକୁ ଯାଇଥିବ, କିନ୍ତୁ ଖାଲି ହାତରେ ଫେରିଛ। ଆଉ ଆଜି ମଥୁରାଧିପତି ମହାରାଜା କୁଣ୍ଠ ତୁମକୁ ଏକ ଉପହାର ପ୍ରଦାନ କରିବ, ଯାହାଦ୍ୱାରା এই নিয় মথুরা কটক নুহে ওড়িশার দুর্নীতি মুক্ত শাসন বিরুদ্ধে সংগ্রাম করে সুশাসন প্রতিষ্ঠা କରିବାକୁ ମୁଁ এই ଦେବଦଳୁର ଖର୍ଚ୍ଚ ପ୍ରଦାନ କରିଛି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛି। ଯାଅ ବୀରାଙ୍ଗନା।